ଶେଷ ଦିନ। I don't know about tomorrow. ଆଉ ମୁଁ କାଲିକି ଆଉ ଆସିବି ନାହିଁ। I am not a God. ଆଉ ମୁଁ ଈଶ୍ୱର ନୁହେଁ। I am a dust. ଆଉ ମୁଁ ଧୂଳି ମାତ୍ର। I am a normal human being. ଆଉ ଆପଣମାନଙ୍କ ପରି ମୁଁ ମନୁଷ୍ୟ ଅଟେ। I don't know anything about future. ଆଉ ମୋର କୌଣସି ଭବିଷ୍ୟତ ନାହିଁ। I don't know what will happen after this meeting. ଆଉ ଏଇ ମିଟିଂ ପରେ କଣ ହେବ ମୁଁ ଜାଣେ ନାହିଁ। Everything is no. God is know everything. ଆଉ ପ୍ରଭୁ ସମସ୍ତ ବିଷୟ ଜାଣନ୍ତି। God is know our past. Because Holy Spirit is constantly encouraging me to say this to you. ଆଉ ଆମମାନଙ୍କ ପବିତ୍ର ଆତ୍ମା ଆମମାନଙ୍କୁ ଉତ୍ସାହିତ କରୁଅଛି। Because there is biggest hurdle between you and blessing. ଆଉ ଆମମାନଙ୍କର ଆଶୀର୍ବାଦ ପାଇବା ନିମନ୍ତେ ଆମମାନଙ୍କର ବଡ଼ ଗୋଟିଏ ପ୍ରତିବନ୍ଧ ରହିଅଛି। There is biggest hurdle between you and healing. ଆଉ ଆମମାନଙ୍କ ସୁସ୍ଥତା ନିମନ୍ତେ ଆମମାନଙ୍କର ଗୋଟିଏ ବଡ଼ ପ୍ରତିବନ୍ଧକ ରହିଅଛି। And that hurdle is sin. ଆଉ ତାହା ହେଉଛି ଆମମାନଙ୍କର ପାପ। This is the biggest hurdle between you and the Lord. ଆଉ ଆମମାନଙ୍କ ମଧ୍ୟରେ କଠିନ ବିଷୟ ରହିଅଛି ଈଶ୍ୱରଙ୍କ ମଧ୍ୟରେ। ଆଉ ସେ ହେଉଛନ୍ତି ପବିତ୍ର ଟନ୍ତି। He is the holy Lord. ଆଉ ସେ ହେଉଛନ୍ତି ପବିତ୍ର ଟନ୍ତି। And if you want to come in his presence, ଆଉ ସେ ଆମମାନଙ୍କ ମଧ୍ୟକୁ ଆସିବା ପାଇଁ ଚାହାନ୍ତି। you have to realize your sin. ଆସନ୍ତୁ ଆମମାନେ ପାପକୁ ଅନୁତାପ କରିବା। Like that prodigal son. ଆଉ ଯେପରି ସେ ଅପବ୍ୟୟ ପୁତ୍ର ପରି। That prodigal son has realized his sin first. ଆଉ ପ୍ରଥମରେ ସେ ତାଙ୍କର ପାପକୁ ଅନୁତାପ କଲେ। He understood what he lost in his life. ଆଉ ତାହାଙ୍କ ଜୀବନ ସେ ଯାହା ହଜି ଯାଇଅଛି ତାହା ଅନୁଭବ କଲେ। He understood what he left in his life. ଆଉ ସେ କଣ ଛାଡି ଯାଇଅଛନ୍ତି ତାହା ସେ ଅନୁଭବ କଲେ। Then he realized his sin. ଆଉ ତାପରେ ସେ ପାପକୁ Then he ଅନୁତାପ କଲେ। realized his mistake. ଆଉ ତାହାଙ୍କର ସମସ୍ତ ଖରାପ ବିଷୟ ସେ ମନେ ପକାଇଲେ। And immediately he confessed to the. ଆଉ ତୁରନ୍ତ ସେ ପାପକୁ ଅନୁତାପ କଲେ। And he went back to his father. ଆଉ ତାହାଙ୍କର ପିତାଙ୍କ ଗୃହକୁ ସେ ଗଲେ। And he confessed to the father. ଆଉ ତାହାଙ୍କ ପିତାଙ୍କ ଗୃହରେ ସେ ଅନୁତାପ Lord, କଲେ। I sinned against you. ପ୍ରଭୁ ତୁମ ବିରୁଦ୍ଧରେ ମୁଁ କାର୍ଯ୍ୟ କରିଅଛି। Father, I sinned against you. ଆଉ ପ୍ରଭୁ ତୁମ ବିରୁଦ୍ଧରେ ମୁଁ କାର୍ଯ୍ୟ କରିଅଛି। Father, I sinned against the heaven. ଆଉ ସ୍ୱର୍ଗ ବିରୁଦ୍ଧରେ ମୁଁ ପାପ କରିଅଛି। Oh Father, receive me. ଓ ପ୍ରଭୁ ମୋତେ ଗ୍ରହଣ କରନ୍ତୁ। Oh Father, accept me. ଓ ପ୍ରଭୁ ମୋତେ ଗ୍ରହଣ କରନ୍ତୁ। Oh Father, keep me as your servant in your house. ଓ ପିତା ମୋତେ ତୁମର ଦାସ ଭାବରେ ଗ୍ରହଣ କରନ୍ତୁ। He confessed wholeheartedly. ଆଉ ସେ ହୃଦୟରେ ସେ ଅନୁତାପ କଲେ। He confessed. ଆଉ ସେ ଅନୁତାପ କଲେ। And my dear brothers and sisters, ମୋର ଖ୍ରୀଷ୍ଟରେ ବାପା ମା ଭାଇ ଭଉଣୀ, I want to tell you one thing. ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। Our God is loving God. ଆଉ ଆମମାନଙ୍କର ପରମେଶ୍ୱର ପ୍ରେମିକ ପରମେଶ୍ୱର। Our Lord is merciful Lord. ଆଉ ଆମମାନଙ୍କର ପରମେଶ୍ୱର ଦୟାର ପରମେଶ୍ୱର। Our Lord is kind. ଆଉ ଆମମାନଙ୍କୁ ସେ ଦୟା କରନ୍ତି। And his grace is sufficient. ତାହାଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ। And when we true-heartedly confess our sin and we go to his feet, ଆଉ ଯେତେବେଳେ ଆମେ ହୃଦୟର ସହିତ ଅନୁତାପ କରି ତାହାଙ୍କ ପଦଚିହ୍ନକୁ ଆମେ ଯାଉ, he forgive us for our sin. ଆଉ ସେ ଆମମାନଙ୍କର ପାପକୁ କ୍ଷମା କରନ୍ତି। He forgive us our sin. ଆଉ ସେ ଆମମାନଙ୍କର ପାପକୁ କ୍ଷମା କରନ୍ତି। My dear brothers and sisters in Christ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପା ମା ଭାଇ ଭଉଣୀ, if your life still in bad habits, ଆଉ ଯଦି ଆମମାନଙ୍କର ଜୀବନ ଯଦି ଅନ୍ଧକାର ମଧ୍ୟରେ ରହିଅଛି, if you are still in addiction, ଆଉ ଯଦି ଆମେ ବଦ ଅଭ୍ୟାସରେ ରହିଅଛୁ, if you are still in sin of adultery, ଆଉ ଆମେ ବ୍ୟଭିଚାର ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ରହିଅଛୁ, if you are still in addiction of drink, ଆଉ ଯଦି ଆମେ alcohol, ମଦ୍ୟପାନ କରୁଅଛୁ, if you are still doing against the will of God, ଆମେ ଈଶ୍ୱରଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କାର୍ଯ୍ୟ କରୁଅଛୁ, this is the time to confess your ଆଉ sin. ବର୍ତ୍ତମାନ ମାନେ ଆମମାନଙ୍କର ପାପରୁ ଆମେ ଅନୁତାପ କରିବା। And Jesus is here to forgive all your sin. ଆଉ ପ୍ରଭୁ ଏହି ସ୍ଥାନରେ ଅଛନ୍ତି ଆମମାନଙ୍କୁ ସମସ୍ତ ପାପରୁ କ୍ଷମା କରିବେ। Jesus is here to forgive all sin. ଆଉ ଆମମାନଙ୍କର ପାପକୁ ସେ କ୍ଷମା କରିବେ। Just trust in the Lord.
ଆଉ କେବଳ ତାହାଙ୍କ ଉପରେ ଭରସା କରନ୍ତୁ Just give faith upon him. ଆଉ ତାହାଙ୍କ ଉପରେ ବିଶ୍ୱାସ ରଖନ୍ତୁ You will be forgiven. ଆଉ ଆପଣମାନେ କ୍ଷମା ପାଇବେ And when we received his forgiveness, ଆଉ ଯେତେବେଳେ ଆମମାନେ ତାହାଙ୍କର କ୍ଷମା ପାଇଥାଉ when we received his forgiveness, ଆଉ ଯେତେବେଳେ ଆମେ ତାହାଙ୍କର କ୍ଷମା ପାଇଥାଉ doors of blessing will open for your life. ଆଉ ଆମମାନଙ୍କ ଜୀବନରେ ଅନେକ ଆଶୀର୍ବାଦ ଗୁଡ଼ିକ ଆମେ ପାଇବା Healing will open for your life. ଆଉ ଆମମାନଙ୍କର ସୁସ୍ଥତା ଆମମାନଙ୍କର ଖୋଲିଯିବ Gift of the Spirit will open in your life. ଆଉ ଈଶ୍ୱରଙ୍କର ଦ୍ୱାରା ଆମମାନଙ୍କ ଜୀବନରେ ଉନ୍ମୁକ୍ତ ହେବ So don't lose this opportunity. ଆଉ ଏଇ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ Don't lose this opportunity. ଆଉ ଏଇ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ And start praying to God. ଆଉ ଆମମାନେ ପ୍ରାର୍ଥନା କରୁ କରୁ And pray this after me. ପ୍ରାର୍ଥନା କରେ Oh Lord, ଓ ପ୍ରଭୁ we come to you. ଆଉ ତୁମ ନିକଟକୁ ଆମମାନେ ଆସିଅଛୁ We realize our sins. ଆଉ ଆମମାନଙ୍କର ପାପକୁ ଅନୁଭବ କରୁଅଛୁ ଅନୁତାପ କରିଅଛୁ We did against you. ଓ ପ୍ରଭୁ ତୁମ ବିରୁଦ୍ଧରେ କାର୍ଯ୍ୟ କରିଅଛୁ We did against word of you. ଓ ପ୍ରଭୁ ତୁମ ବିରୁଦ୍ଧରେ କାର୍ଯ୍ୟ କରିଅଛୁ We walk against will of you. ଓ ପ୍ରଭୁ ତୁମ ଇଚ୍ଛା ବିରୁଦ୍ଧରେ ଆମେ କାର୍ଯ୍ୟ କରିଅଛୁ We did against the heaven. ଓ ପ୍ରଭୁ ତୁମ ସ୍ୱର୍ଗ ବିରୁଦ୍ଧରେ କାର୍ଯ୍ୟ Oh କରିଅଛୁ Lord, ଓ ପ୍ରଭୁ forgive us. ଓ ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ Oh Lord, forgive me. ଓ ପ୍ରଭୁ ମତେ କ୍ଷମା କରନ୍ତୁ Oh Lord, forgive me. ଓ ପ୍ରଭୁ ମତେ କ୍ଷମା କରନ୍ତୁ Oh Lord, we beg you. ଓ ପ୍ରଭୁ ଆମମାନେ ମାଗୁଅଛୁ Oh Lord, forgive us our sins. ଓ ପ୍ରଭୁ ଆମମାନଙ୍କ ପାପକୁ କ୍ଷମା କରନ୍ତୁ Oh Lord, help us. ଓ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ Oh Lord, bless us with gift of your Holy Spirit. ଓ ପ୍ରଭୁ ତୁମେ ପବିତ୍ର ଆତ୍ମାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ Hallelujah. ହାଲେଲୁୟା I pray in Jesus' name. ଆଉ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା କରୁଅଛି I pray in Jesus' name. ଆଉ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା କରୁଅଛି Thank you, Heavenly Father, for this wonderful time of opportunity which you have given to our life. ଓ ପ୍ରଭୁ ମାନେ ତୁମକୁ ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସୁଯୋଗ ନିମନ୍ତେ Thank you for your living word of God. ପ୍ରଭୁ ମାନେ ତୁମର ସେ ଜୀବନ୍ତ ବାକ୍ୟରେ ମଧ୍ୟ ଧନ୍ୟବାଦ ଦେଉଛୁ Lord, we come to your hands. ଓ ପ୍ରଭୁ ତୁମର ହସ୍ତ ନିକଟକୁ ଆମେ ଆସୁଅଛୁ Whatever we received in last 3 days, ଆଉ ଏହି 3 ଦିନ ମଧ୍ୟରେ ଯେଉଁ ସମସ୍ତ ବିଷୟ ଆମେ ଗ୍ରହଣ କରିଅଛୁ Lord, help us to keep in our heart. ଓ ପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ରଖିବା ପାଇଁ ସାହାଯ୍ୟ କରନ୍ତୁ Help us to according to your will. ଓ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତୁମ ଇଚ୍ଛାରେ ଯେପରି ଆମେ ଜୀବନ ଯାପନ କରିବୁ Help us to live in your presence. ଓ ପ୍ରଭୁ ତୁମର ଉପସ୍ଥିତି ମଧ୍ୟରେ ଯେପରି ଆମେ ଜୀବନ ଯାପନ କରିବୁ Lord, I pray each one of these people, those who are here, ଆଉ ଯେଉଁମାନେ ଏହି ସ୍ଥାନରେ ଅଛନ୍ତି ସେ ସମସ୍ତଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି oh Lord, you bless each one of them. ପ୍ରତ୍ୟେକଙ୍କୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ Oh Lord, you blessed each one of them. ଆଉ ସେମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ And କରନ୍ତୁ whatever they are asking in prayer, ଆଉ ପ୍ରାର୍ଥନା ସେମାନେ ଯାହା କିଛି ମାଗୁଅଛନ୍ତି you bless them with that. ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ Especially I am praying for the people, those who sick. ଆଉ ସ୍ୱତନ୍ତ୍ର ଭାବରେ ମୁଁ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି I am praying for the people, those who are suffering from different disease. ଆଉ ଅନେକ ରୋଗରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି Whatever disease, whatever sicknesses in their life, ଆଉ ତାହାଙ୍କ ଜୀବନରେ ଯେକୌଣସି ରୋଗ ଅଛି ଯେକୌଣସି ପରିସ୍ଥିତି ରହିଅଛି I pray, ଆଉ ମୁଁ ପ୍ରାର୍ଥନା କରେ I command ଆଉ ମୁଁ ଆଦେଶ କରେ in the name of Jesus Christ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆଦେଶ କରେ be healed in the name of ଆଉ ପ୍ରଭୁ ସେମାନଙ୍କୁ ସୁସ୍ଥ କରନ୍ତୁ be healed in the name of Jesus. ଆଉ ଯୀଶୁଙ୍କ ନାମରେ ସୁସ୍ଥ କରନ୍ତୁ Be healed in the name of Jesus. ଆଉ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥ କରନ୍ତୁ Lord, thank you for listening our prayer. ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ରବ ତୁମେ ଶ୍ରବଣ କରିଅଛ Thank you for your grace, mercy and peace. ଆଉ ପ୍ରଭୁ ତୁମର ଅନୁଗ୍ରହ ଦୟା ନିମନ୍ତେ ଧନ୍ୟବାଦ Thank ଦେଉଛୁ you for your gift of Holy Spirit. ଆଉ ପ୍ରଭୁ ତୁମର ସେଇ ଆତ୍ମାଙ୍କ ଦାନ ନିମନ୍ତେ ଧନ୍ୟବାଦ ଦେଉଛୁ Thank you for your anointing. ଓ ପ୍ରଭୁ ତୁମ ଅଭିଷେକ ପାଇଁ ଧନ୍ୟବାଦ ଦେଉଛୁ Thank you for your all grace. ଓ ପ୍ରଭୁ ସମସ୍ତ ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦେଉଛୁ Thank you for these people. ଆଉ ପ୍ରଭୁ ଏ ଲୋକମାନଙ୍କ ପାଇଁ ଧନ୍ୟବାଦ ଦେଉଛୁ Thank you for your healing. ଆଉ ତାହାଙ୍କ ସୁସ୍ଥତା ପାଇଁ ଧନ୍ୟବାଦ ଦେଉଛୁ Lord, we pray. ଆଉ ପ୍ରଭୁ ଆମେ ପ୍ରାର୍ଥନା କରୁ Lord, we pray in Jesus' name. ଓ ପ୍ରଭୁ ଆମେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁ Lord, we pray in Jesus' name. ଆଉ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଅଛୁ Amen. ଆମେନ୍ Amen. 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 ଆମେନ୍ Praise the Lord.